ହାତୀଙ୍କ ପାଇଁ ବଡ଼ ସୁରକ୍ଷା ପ୍ରସ୍ତୁତି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟ ନିକଟରେ କରିବେ ସାଧାରଣ ସଭା। ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ସାଂସଦଙ୍କ ନେବେ ରିପୋର୍ଟ। ଡିଜି ସମ୍ମିଳନୀ ପାଇଁ ଉଠୁଛି ପଡ଼ୁଛି ରାଜଧାନୀ ଭୁବନେଶ୍ୱର। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମେ 29 ତାରିଖ ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହ। 29 ତାରିଖରେ ଡିଜି ସମ୍ମିଳନୀରେ ଯୋଗ ଦେବେ ଗୃହମନ୍ତ୍ରୀ। ପରେ ଅପରାହ୍ନ 4:15 ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବିମାନବନ୍ଦର ନିକଟରେ ଏକ ସାଧାରଣ ସଭାରେ ଯୋଗ ଦେବେ। ସଭା ସ୍ଥାନରୁ ରାଜଭବନ ଯିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ମୋଦି। ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହି ସମସ୍ତଙ୍କ ସହ ଆଲୋଚନା କରିବେ। ଏହି ସମୟରେ ମୋଦି ନେତା ମନ୍ତ୍ରୀମାନଙ୍କ ନିକଟରୁ ରିପୋର୍ଟ ନେବେ। ସରକାର ଓ ସଂଗଠନ ଉଭୟର ରିପୋର୍ଟ କଲେକ୍ସନ୍ କରିବେ ପ୍ରଧାନମନ୍ତ୍ରୀ। ତ ୱେଲକମ୍ କରୁଛୁ ଯେ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ, ପୁରା ଭାରତବର୍ଷର ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶା ପ୍ରଦେଶକୁ ସୁଯୋଗ ମିଳିଛି ଯେ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ହେଉଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସୁଛନ୍ତି। ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ ତାଙ୍କ ସହିତ, ଆମେ ବହୁତ ବହୁତ ଆମର କୃତଜ୍ଞତା ମଧ୍ୟ। ସେପଟେ ମୋଦିଙ୍କ ଗସ୍ତ ପାଇଁ ଏୟାରପୋର୍ଟ, ରାଜ୍ୟ ଅତିଥି ଭବନ, ରାଜଭବନ ଓ ବିଜେପି ରାଜ୍ୟ କାର୍ଯ୍ୟାଳୟ ସବୁଠି କଡ଼ାକଡ଼ି ସୁରକ୍ଷା। ଏ ଦୃଶ୍ୟ ଗତକାଲି ରାତିର। ବିଜେପି କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସହ ପୋଲିସ, ଅଗ୍ନିଶମ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏସ୍ପିଜି ଟିମ୍। ସେମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି ୱାଇବି ଖୁରାନିଆ, ପୋଲିସ କମିଶନର, ଡିସିପି, ବିଭିନ୍ନ ବିଭାଗର ସଚିବ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ସାମିଲ ଥିଲେ। ସେପଟେ ଏସ୍ପିଜି ଟିମ୍ ମଧ୍ୟ ଆଉଥରେ ସୁରକ୍ଷା ଯାଞ୍ଚ କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିବା ସହ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ମୋଦିଙ୍କ ପସନ୍ଦର ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସମସ୍ତେ ଏକଜୁଟ ହେବେ, ଏଠି ଦେଖା ହେବେ ଏବଂ ଇଣ୍ଟ୍ରାକ୍ସନ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ। 3 ଦିନର ଡିଜି ସମ୍ମିଳନୀରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ମାଓ ଦମନ, ବାଂଲାଦେଶୀ ଅନୁପ୍ରବେଶ, ଆତଙ୍କବାଦ ସହ ସାଇବର ଅପରାଧ ଉପରେ ଗୁରୁମନ୍ତ୍ର ଦେଇପାରନ୍ତି ପିଏମ୍। ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।